ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ହେଲା ସୁନାଦାମରେ ବଡ଼ ପରିବର୍ତ୍ତନ। ଆଜି ଭାରତର ପ୍ରମୁଖ ସହରମାନଙ୍କରେ ବହୁମାତ୍ରାରେ ପୁଣି ଥରେ ହ୍ରାସ ପାଇଲା ସୁନା ଓ ରୂପାର ଦାମ। ତେବେ ଆପଣ ଯଦି ଆଜି ସୁନା କିମ୍ବା ରୂପା କିଣିବାକୁ ବାହାରିଛନ୍ତି, ତେବେ ଜାଣି ରଖନ୍ତୁ ଆଜି ଆପଣମାନଙ୍କ ନିକଟତମ ସହରରେ କେତେ ରହିଛି ସୁନା ଓ ରୂପାର ଦାମ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବହୁମାତ୍ରାରେ ହ୍ରାସ ପାଇଲା 24 କ୍ୟାରେଟ୍ ସୁନାର ମୂଲ୍ୟ, ଯାହାକି ଆଜି ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 67,360 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,150 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 68,150 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,900 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 67,310 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ନ୍ୟୁ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 67,410 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,200 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ବହୁମାତ୍ରାରେ ହ୍ରାସ ପାଇଥିବାର ଦେଖିବାକୁ ମିଳୁଛି, ଯାହାକି ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 68,150 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,900 ଟଙ୍କାରେ ବିକ୍ରି କରାଯାଉଥିବା ନେଇ ଦେଖିବାକୁ ମିଳୁଛି। ସେହିପରି ଭୁବନେଶ୍ୱରରେ ଆଜି ରୂପା କିଲୋଗ୍ରାମ ପିଛା 99,000 ଟଙ୍କାରେ ବିକ୍ରି ହେଉଥିବା ନେଇ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଓ ରୂପାର ଲାଟେଷ୍ଟ ଅପଡ଼େଟ୍ ପ୍ରାଇସ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ସବୁଦିନ ଏହିଭଳି ସୁନା କିମ୍ବା ରୂପାର ଲାଟେଷ୍ଟ ଅପଡ଼େଟ୍ ପ୍ରାଇସ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।